ଓଡ଼ିଶାର ବଡ଼ ଠାକୁର କିଏ? ଉତ୍ତର ଶ୍ରୀ ଜଗନ୍ନାଥ। କିଏ ଓଡ଼ିଶାର ସବୁଠୁ ବଡ଼ ମନ୍ଦିର? ଉତ୍ତର ପୁରୀ ଶ୍ରୀମନ୍ଦିର। ଓଡ଼ିଶାର ସବୁଠୁ ବଡ଼ ନଦୀ କିଏ? ଉତ୍ତର ମହାନଦୀ। ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଉତ୍ତର ମୟୂରଭଞ୍ଜ। ଲୋକସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଉତ୍ତର ଗଞ୍ଜାମ। ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତର ପାରାଦୀପ ବନ୍ଦର। ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର ଚିଲିକା। ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ଉତ୍ତର କଟକ ସହର। ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ କିଏ? ଉତ୍ତର ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ବୃହତ୍ତମ କଲେଜ କିଏ? ଉତ୍ତର ରେଭେନ୍ସା ମହାବିଦ୍ୟାଳୟ।